ଆଜି ମୁଁ ଶିଖେଇବି କ୍ରାଇମ୍ ମାଷ୍ଟର କେମିତି ଭିଡ଼ିଓ ଏଡ଼ିଟିଂ କରିବ। ବର୍ତ୍ତମାନ ପ୍ରଥମେ ଆମେ ଡିଜେ ଭିଡ଼ିଓ ବନେଇବା। ଫାଷ୍ଟ ପ୍ରଥମ ଗୋଟେ ଡିଜେର ଗୋଟେ ଡିଜେ ଥମ୍ବନେଲ ନେଇ ଆସିବ। ଘଟଣାକୁ ଟିକେ ବଡ଼ କରିଦେବା। ବଡ଼ ହେଲା ପରେ ତାପରେ ମ୍ୟୁଜିକ୍ ଆଡ଼୍ କରିବ। ମ୍ୟୁଜିକ୍ କେଉଁ ମ୍ୟୁଜିକ୍ ସରି ଏଇ ମ୍ୟୁଜିକ୍ଟା ଆଡ଼୍ ହେଇଗଲା। ବର୍ତ୍ତମାନ ଗୀତଟା ଟିକେ ଆଗକୁ ଦେବ, ପ୍ରେସ୍ କରିକି ଟିକେ ଆଗକୁ ଦେବ, ତାପରେ ଆଗରେ ସମାନ କରିଦେବ। ବାସ୍ ହେଇଗଲା, ଠିକ୍ ହେଇଗଲା। ତାପରେ ଏଠି ଯିବା ସ୍ପିକର ଉପରୁ ଅଡ଼ିଓ ସ୍ପିକର ଟିକେ ଏଡ଼େ ତଳକୁ ଆଣିବ। ବାସ୍ ତାକୁ ଟିକେ ଲମ୍ବା କରିବ ଗୀତ ଅନୁସାରେ। ତାପରେ ଦେଖିବା କେମିତି ହେଉଛି। ଆଉ ଗୋଟେ ଆମିନେସନ ଆଡ଼୍ କରିବା। ଡବଲ ଆଡ଼୍ କରିଦେବା, ଟିକେ ଆଗକୁ ଆଗକୁ ନେଇଯିବା। ଆଉ ଧର ଏଇଟାକୁ କାଟିବାକୁ ଚାହିଁ ପଡ଼ିବ, ଡିଲିଟ୍ କରିଦେବ। ଏଠି ଏଠି ଡିଲିଟ୍ ଅପସନ୍ ଆସୁଛି, ଡିଲିଟ୍ ମାରିଦେଲ, ଏଠି କ୍ଲିକ୍ କରିବ, ଏଠି ଡିଲିଟ୍ ମାରିଦେବ, ପୁଣି ଆଉ ଥରେ ଇଏ କରିବ। ସବୁ ଆଧର ଅପସନ୍ ଅଛି, ଯେ ଲାଇଟ୍ କେମିତି ଇଏ କରିବ, ଲାଇଟ୍ ବି ଅଛି, ଏଇ ଲାଇଟ୍ ବି ସବୁ ପ୍ରକାର ଲାଇଟ୍ ଅଛି। ଆଡ଼୍ କରିପାରିବ, ଆଉ ଟିକେ ବଡ଼ କରିଦେବ। ବାସ୍ ହେଲା, ଆପଣ ଦେଖିଲ, ଆପଣ ଏଇଠୁ ମାନେ ଏଇଠୁ ଦେଖିଲ ଏମିତି ବନା।